ନିଜ ସମ୍ପର୍କୀୟ ମଉସାଙ୍କ ସହିତ ବିଜୱାଡ଼ାକୁ ଦାଦନ ଖଟିବାକୁ ଯାଉଥିବା ଜଣେ ନାବାଳିକାଙ୍କୁ ଭଦ୍ରକ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି, ଯାହାକି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୈଥଗଡ଼ିଆ ଗ୍ରାମର ହରିହର ପାତ୍ର ତାଙ୍କ ପତ୍ନୀ ଓ ଝିଅ ସହିତ ତାଙ୍କର ଜଣେ 13 ବର୍ଷିଆ ନାବାଳିକା ଝିଆରୀଙ୍କ ସହ ବିଜୱାଡ଼ାକୁ ଏକ ସୂତାକଳରେ କାମ କରିବା ପାଇଁ ଯାଉଥିଲେ। ତେବେ ଟ୍ରେନ୍କୁ ଅପେକ୍ଷା କରି ସେମାନେ ଷ୍ଟେସନରେ ବସିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଷ୍ଟେସନରେ ଯାଇ ପହଞ୍ଚିଥିଲେ ଏବଂ ନାବାଳିକାଙ୍କୁ ଉଦ୍ଧାର କରି ଜିଆର୍ପିକୁ ହସ୍ତାନ୍ତର କରିଥିଲେ। ତେଣୁ ଜିଆର୍ପି ଘଟଣା ସମ୍ପର୍କରେ ପଚରା ଉଚରା କରିବା ପରେ ପୁଣି ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ ଚାଲିଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।